ଆସ ପିଲାମାନେ ଆରମ୍ଭ କରିବା ଆଜିର ଅଧ୍ୟାୟଟି। ଆଜିର ବିଷୟବସ୍ତୁ ହେଉଛି କେତେକ ଜୀବମାନଙ୍କୁ ନେଇ। ଆସ ଏବେ ବର୍ତ୍ତମାନ ବହିକୁ ଯିବା। ଦେଖ ପ୍ରଥମେ କିଏ ରହିଛି ନା ସିଂହ। ସିଂହ ୟାର ନାଁ କ'ଣ ନା ସିଂହ। ସେ କେଉଁଠି ରହେ ନା ବଣରେ। କ'ଣ ଖାଏ? ମାଉଁସ। ସେ ଜଣେ ମାଂସାଶୀ ପ୍ରାଣୀ ଅଟେ। ଦ୍ୱିତୀୟରେ କିଏ ରହିଛି? ବାଘ। ବାଘ କେଉଁଠି ରହେ ନା ଜଙ୍ଗଲରେ। କ'ଣ ଖାଏ? ମାଉଁସ। ସିଏ ବି ମଧ୍ୟ ଜଣେ ମାଂସାଶୀ ପ୍ରାଣୀ ଅଟେ। ତୃତୀୟରେ କିଏ ରହିଛି? ଗାଈ। ଗାଈ କେଉଁଠି ରହେ ନା ଘରେ। ଗାଈ ଗୋଟିଏ ଗୃହପାଳିତ ପଶୁ ଅଟେ। ସେ କ'ଣ ଖାଏ ନା ଘାସ, ତୋରାଣି, କୁଣ୍ଡା, ପେଜ, ଦାନା ଏସବୁ ଖାଇଥାଏ ଓ ଆମକୁ କ'ଣ ଦେଇଥାଏ ନା କ୍ଷୀର ଦେଇଥାଏ। ତାପରେ ରହିଛି କିଏ ଚତୁର୍ଥରେ? କୁକୁର। କୁକୁର କେଉଁଠି ରହେ? ଘରେ ଓ ବାହାରେ। ଆଜିକାଲି ଫ୍ୟାସନର ଯୁଗ ହେଲାଣି। ଲୋକମାନେ କୁକୁରକୁ ଘରେ ପାଳୁଛନ୍ତି। କୁକୁର କ'ଣ ଖାଏ? ସେ ସବୁ କିଛି ଖାଏ। ଉଭୟ ମାଂସ ବି ଖାଏ, ଶାକାହାରୀ ବି ଓ ମାଂସାଶୀ ବି। ପଞ୍ଚମରେ କିଏ ରହିଛି? ଛେଳି। ଛେଳି କେଉଁଠି ରହେ ନା ଘରେ ରହେ। କିଛି ଥାନ୍ତି ବଣୁଆ ଛେଳି ଆଉ କିଛି ଥାନ୍ତି ଘରେ ଛେଳି। ଏବେ ତ ସବୁ ଲୋକ ପ୍ରାୟ ଘରେ ଛେଳି ରଖୁଛନ୍ତି। ଛେଳି କ'ଣ ଖାଏ ନା ଘାସ। ଛେଳି ଜଣେ ଶାକାହାରୀ ଅଟେ। ସେ ଡାଳପତ୍ର ଛଡ଼ା ଆଉ କୌଣସି ଜିନିଷ ଖାଏ ନାହିଁ। ଆସ ଏବେ ଆମେ ଜୀବକୁ ଜୀବ ସହ ଗାର ଟାଣି ଯୋଡ଼ିବା ବା ମେଳ କରିବା। ପ୍ରଥମ ଧାଡ଼ିରେ କିଏ ରହିଛି? ସିଂହ। ଦ୍ୱିତୀୟ ଧାଡ଼ିରେ କେଉଁଠି ସିଂହ ରହିଛି? ଆସ ସିଂହକୁ ସିଂହ ସହ ଗାର ଟାଣି ଯୋଡ଼ିବା। ଦ୍ୱିତୀୟରେ କିଏ ରହିଛି? ବାଘ। ବାଘକୁ ବାଘ ସହ ଗାର ଟାଣି ଯୋଡ଼ିବା। ତୃତୀୟରେ କିଏ ରହିଛି ନା ଗାଈ। ଗାଈକୁ ଗାଈ ସହ ଗାର ଟାଣି ଯୋଡ଼ିବା। ଚତୁର୍ଥରେ କିଏ ରହିଛି? କୁକୁର। ସିଏ ପ୍ରଥମରୁ ତୁମକୁ ଦର୍ଶାଇ ଦେଇଛନ୍ତି। ତାପରେ ପଞ୍ଚମରେ କିଏ ରହିଛି ନା ଛେଳି। ଛେଳିକୁ ଛେଳି ସହ ଗାର ଟାଣି ଯୋଡ଼ିବା। ତାହେଲେ ପିଲେ ଆଜି ଶେଷ ହୋଇଯାଇଛି କାର୍ଯ୍ୟକ୍ରମଟି। ରହିଲି। ଜୟ ଜଗନ୍ନାଥ।